ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଓଡ଼ିଶାର ଶିକ୍ଷକ ଭାଇ ଓ ଭଉଣୀମାନେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିପରି ଆମ ଟିଚର୍ ପ୍ରୋଫାଇଲ୍ ନିଜ ଫୋନ୍ରେ ଦେଖିପାରିବା। ଆସନ୍ତୁ, ସେ ପ୍ରୋସେସ୍ ଜାଣିବା। ପ୍ରଥମେ ନିଜ ଫୋନ୍ରେ ଗୁଗୁଲ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଟାଇପ୍ କରିବେ ଓସେପା, OSEPA। OSEPA type କରିସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଆସୁଛି osepa.government.of Odisha, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓସେପାର ହୋମ୍ ପେଜ୍ ଖୋଲିଗଲା। ବର୍ତ୍ତମାନ ଆମେ ତଳକୁ ଯିବା। ତଳକୁ ଗଲା ପରେ ଦେଖନ୍ତୁ, ଲେଖା ହେଇଛି ଇ ଗଭର୍ଣ୍ଣାନ୍ସ, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳକୁ ଯାଇ ଦେଖନ୍ତୁ, ଲେଖା ହୋଇଛି ଟିଚର୍ ପବ୍ଲିକ୍ ଭ୍ୟୁ, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଇଏ ହେଉଛି ଟିଚର୍ ପ୍ରୋଫାଇଲ୍ର ହୋମ୍ ପେଜ୍। ଦେଖନ୍ତୁ, district, block, level of school ଅଛି। ନିଜ ଡିଷ୍ଟ୍ରିକ୍ଟ ଉପରେ ଡିଷ୍ଟ୍ରିକ୍ଟ ନାମ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରୁଛି। ବ୍ଲକ୍ ଉପରେ, ନିଜ ବ୍ଲକ୍ ଉପରେ କ୍ଲିକ୍ କରିବେ। ଯେଉଁଠି ସିଲେକ୍ଟ ଲେଖା ହେଇଛି, ସିଲେକ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ବ୍ଲକ୍ ଆସିଯିବ। ବର୍ତ୍ତମାନ ମୁଁ ବାଣପୁର ଉପରେ କ୍ଲିକ୍ କରୁଛି। ଆପଣଙ୍କ ସ୍କୁଲ କେଉଁ ଲେବୁଲ୍, ଏଲିମେଣ୍ଟାରୀ କି ସେକେଣ୍ଡାରୀ, ତା ଉପରେ କ୍ଲିକ୍ କରିବେ। ଏଲିମେଣ୍ଟାରୀ ହୋଇଥିଲେ ଏଲିମେଣ୍ଟାରୀ ଉପରେ କ୍ଲିକ୍ କଲେ ବିନ୍ଦୁଟେ ହେଇଯିବ। ଏହାପରେ କ୍ୟାପସନ୍, ଏଇ ଯେଉଁ କ୍ୟାପସନ୍ ଅଛି, କ୍ୟାପସନ୍ ବକ୍ସରେ କ୍ଲିକ୍ କରିବେ। ସବୁବେଳେ କ୍ୟାପସନ୍ ଚେଞ୍ଜ ହୁଏ, କ୍ୟାପସନ୍ ଦେଖିକି କ୍ଲିକ୍ କରିବେ। କ୍ୟାପସନ୍ଟି ବକ୍ସ ଭିତରେ ଲେଖି ସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ବ୍ଲକର ସମସ୍ତ ସ୍କୁଲ ପଳାଇ ଆସିଲା। ଏହାପରେ ଆପଣଙ୍କ ସ୍କୁଲ ନାଁ ଯାହା ଥିବ, ସେଇ ସ୍କୁଲ ନାଁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ସ୍କୁଲ ଉପରେ କ୍ଲିକ୍ କରୁଛି। ସ୍କୁଲ ନାଁ ଉପରେ କ୍ଲିକ୍ କଲେ ଏହାପରେ ସ୍କୁଲ ନାଁ ଆସିବ ଏବଂ ୟୁଡାଇସ୍ କୋଡ଼୍ ଆସିବ। ଏହା ତଳକୁ ସମସ୍ତ ଟିଚରମାନଙ୍କର ଟିଚର ପ୍ରୋଫାଇଲ୍ ଦେଖାଇବ। ଏହିପରି ଆପଣମାନେ ନିଜ ଟିଚର ପ୍ରୋଫାଇଲ୍ ନିଜ ଫୋନ୍ରେ ଦେଖିପାରିବେ।